हाँ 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 ये 40% ହେଇଗଲାଣି ତ ଫେରେ ଏଇ କାହାର ମୋବାଇଲ ସେଟିଂଟା ଦେଖିକି हाँ रे गुना था ଯାହା ଭଲ ପାଣି ବୋତଲ ନା ଆଉ ନେବା ପାଣି ତ ଫେରେ ନହେଲେ ସେମାନେ ଦେବେ କି ନଦେବେ ଫେରେ କହିବି ନାଇଁ ଚନି ମନସା ଯିବା ମନା କରୁଛୁ ମନସା ଦେଖିବ ମନା କରୁଛି ଗଳି ପ୍ରବଳ ଗଳି ଦେଖିଲେ ତାପରେ ଯାଇହବନି ଆମର ତ ଟ୍ରେନ୍ ଜନେଇ